ଦୁର୍ଗମରେ ଦୁର୍ଦ୍ଦଶା, ମୌଳିକ ଅଧିକାରରୁ ବଞ୍ଚିତ ଅଞ୍ଚଳବାସୀ, ପ୍ରଶାସନର ନାହିଁ ପରବା। ପାହାଡ଼ ପର୍ବତ ଘେରା ପାଙ୍ଗାପାଇ ଗାଁ, ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଡାଙ୍ଗଲୋଡ଼ି ପଞ୍ଚାୟତର ପାଙ୍ଗାପାଇ ଗ୍ରାମ। ରାୟଗଡ଼ା ବ୍ଲକରୁ ପାଖାପାଖି 35 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏଠି 35 ଘର ଥିବାବେଳେ 170 ଲୋକ ବସବାସ କରନ୍ତି। ମାତ୍ର ଲୋକଙ୍କ ସୁବିଧା ପାଇଁ ନା ଅଛି ପକ୍କା ସଡ଼କ, ନା ଅଛି ପାନୀୟ ଜଳର ସୁବିଧା। ଏହି ଚୁଆ ପାଣିରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେହିପରି ଗାଁରେ ପିଲାଙ୍କ ପାଠ ପଢ଼ିବା ପାଇଁ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ପ୍ରାଥମିକ ବିଦ୍ୟାଳୟ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଏଠି ପଚାରିବା କିଏ? ରୋଗରେ ପଡ଼ିଲେ ତ ଲୋକେ ଖଟିଆକୁ ହିଁ ଭରସା କରିଥାନ୍ତି। ଆମେ ପାଣି ପାଇଁ ଅସୁବିଧା ହେଉଛି ସାର୍, ଛୁଆର ପାଣି ପିଇ ଆଉ ପାଇପ୍ ଆଗରୁ ଥିଲା ଖରାପ ହୋଇଯାଇଛି ସାର୍। ସେଟା ଆଉ ବୋରିଂର ପାଣି ଅଛି ଯେ ଭଲ ପାଣି ଆସୁନାହିଁ ସାର୍, ଆଉ ସେ ପାଣି ପିଇ ଛିଙ୍କ କାଶ ଝାଡ଼ା ବାନ୍ତି ହେଉଛି ସାର୍। ଆଉ ଛୁଆର ପାଣି ଗଡ଼ିଆ ପାଣି ଆସୁଛି, ସେ ପାଣି ପିଇ 2-3 କିଲୋମିଟର ପାଣି ଆଣିବା ପାଇଁ ଆସୁଛୁ ସାର୍, ଛୋଟ ଛୁଆ ପିଲାକୁ ଧରିକି। ଏ ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ତଥାପି ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ନେତା ମନ୍ତ୍ରୀ। କେବଳ ନିର୍ବାଚନ ସମୟରେ ପାଙ୍ଗାପାଇ ଗାଁରେ ଅଧିକାରୀ ଓ ନେତାଙ୍କ ପାଦ ପଡ଼େ ବୋଲି ଅଭିଯୋଗ ହୋଇଛି। ଆଜ୍ଞା, ଆମ ଗାଁରେ ତ ବହୁତ ଅସୁବିଧା, ସବୁ ଅସୁବିଧା, ପାଣି ଅସୁବିଧା, ରାସ୍ତା ଅସୁବିଧା, ଅଙ୍ଗନବାଡ଼ି କ୍ୱାର୍ଟର ଅସୁବିଧା, ଆଉ ମେଡ଼ିକାଲ ଅସୁବିଧା, ଆଉ ଛୋଟ ଛୋଟ ଛୁଆମାନେ ପଢ଼ିବା ପାଇଁ ସ୍କୁଲ ଅସୁବିଧା। ଏ ନେତାମାନେ, ଅନ୍ୟ ଅନ୍ୟ ନେତାମାନେ ଆସିକି କହିବେ ଭୋଟ୍ ଦିଅ, ଏଟା ଦେବୁ, ଏ ସେଟା ଦେବୁ, ଏ ସୁବିଧା ସେ ସୁବିଧା ସବୁ କରିବୁ ବୋଲିକି ଭୋଟ୍ ଦେଲେ, ଦେଲା ପରେ କିଛି କିଏ ଦେଖା ଦର୍ଶନ କରିବାକୁ କିଏ ଆସିବେନି। ଭାଙ୍ଗା ପାଇଁ ଆମର ଡାଙ୍ଗଲୋଡ଼ ଜିପି ରୋଡ଼ ଗାଁ, ସେ ଗାଁରେ ଆମର ଫର୍ମେସନ୍ ହେଉଛି NREGରେ ରାସ୍ତା ହୋଇଛି, ତେଣୁ CC ରୋଡ଼ କିଛି ପୋର୍ସନ୍ ହୋଇଛି, ଆଉ କିଛି ପୋର୍ସନ୍ ଆମେ CC ରୋଡ଼ ନେକ୍ସଟ ଇୟର୍ ଆମେ ଆକ୍ସନ୍ ପ୍ଲାନ୍ ଆମେ କରିଦେବୁ, ରଖିଛୁ ତାକୁ। ଚାଉଳ ପାଇବା କଥା ଯଦି ଆପଣ ପଚାରୁଛନ୍ତି, ଚାଉଳଟା ସେମାନେ ଦୁର୍ଗାପାଡ଼ୁ GPରୁ ଟେକ୍ ହେଇଛି ତାଙ୍କୁ, ସେମାନେ ଯେହେତୁ ପାଖ ଅଛି, ସେଟା ଆମର ଡାଙ୍ଗଲୋଡ଼ି GPଠୁ ଦୁର୍ଗାପାଡ଼ୁ GPଟା ତାଙ୍କର ପାଖ, ତାଙ୍କୁ ଆମେ ସେଇଠି ଟେକ୍ କରୁଛୁ, ସେଇଠୁ ତାଙ୍କ ଚାଉଳ ସୁବିଧାରେ ପାଉଛନ୍ତି। ପାଙ୍ଗାପାଇ ଗ୍ରାମ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ସୀମାନ୍ତରେ ଅବସ୍ଥିତ ହୋଇଥିବାରୁ ଆନ୍ଧ୍ର ସରକାର ଏହି ଗ୍ରାମବାସୀଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥାଠାରୁ ଆରମ୍ଭ କରି ଅନେକ ସୁବିଧା ଉପଲବ୍ଧ କରାଉଛନ୍ତି। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବାରୁ ଆଗକୁ ସେମାନେ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏହି ଗାଁ ପ୍ରତି ଆନ୍ତରିକତା ଦେଖାଉନାହାନ୍ତି ରାଜ୍ୟ ସରକାର? କେବେ ପଡ଼ିବ ନଜର? ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।